ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଟ୍ରକ୍ ଓ ଅନ୍ୟ ଗାଡ଼ି ପଛରେ ଛିଣ୍ଡା ଜୋତା ଓ ଚପଲ ଟଙ୍ଗାଯିବାର କାରଣ କ'ଣ। ଚାଲନ୍ତୁ ଜାଣିବା। ବନ୍ଧୁଗଣ, ରାସ୍ତା ଦେଇ ଯିବାବେଳେ ପ୍ରାୟ ବଡ଼ ବଡ଼ ଟ୍ରକ୍, ବସ୍ କିମ୍ବା ଭ୍ୟାନ୍ ପଛରେ ଛିଣ୍ଡା ଜୋତା କିମ୍ବା ଚପଲ ଝୁଲୁଥିବାର ଦେଖିଥିବେ। ଏହା କେବଳ ଅନ୍ଧବିଶ୍ୱାସ ନା ଏହା ପଛରେ କ'ଣ ତର୍କ ଅଛି? ଟ୍ରକ୍, ବସ୍, ଲୋରି କିମ୍ବା ମାଲବାହୀ ଭ୍ୟାନ୍ ପଛରେ ଟଙ୍ଗା ଯାଇଥିବା ଛିଣ୍ଡା ଜୋତା କିମ୍ବା ଚପଲ ଟାଙ୍ଗିବା କେବଳ ଅନ୍ଧବିଶ୍ୱାସ ନୁହେଁ, ଏହା ପଛରେ କିଛି ବୈଜ୍ଞାନିକ କାରଣ ମଧ୍ୟ ଅଛି। ପ୍ରାଚୀନ କାଳରେ ଗାଡ଼ିଟି ଅତ୍ୟଧିକ ଲୋଡ଼୍ ହୋଇଛି କି ନାହିଁ ତାହା ଜାଣିବା ପାଇଁ ଏହା ବ୍ୟବହାର କରାଯାଇଥାଏ। ଯଦି ଗାଡ଼ି ଓଭରଲୋଡ଼୍ ହୋଇଥିବ, ତେବେ ଜୋତା ଭୂମି ସ୍ପର୍ଶ କରିବ। ଏହାର ଅର୍ଥ ଗାଡ଼ିରେ ଆଉ କୌଣସି ଯାତ୍ରୀ କିମ୍ବା ସାମଗ୍ରୀ ଲୋଡ଼୍ ହୋଇପାରିବ ନାହିଁ। ପୁନଶ୍ଚ ଯଦି ଜୋତା ଭୂମି ସ୍ପର୍ଶ କରେ ନାହିଁ, ତେବେ ବୁଝିପାରିବେ ଯେ ଗାଡ଼ିଟି ଏପର୍ଯ୍ୟନ୍ତ ଓଭରଲୋଡ଼୍ ହୋଇନାହିଁ। ସାମଗ୍ରୀ ସହିତ ଲୋଡ଼୍ ହୋଇଥିବା ଟ୍ରକ୍ଗୁଡ଼ିକର ଓଜନ କରିବାର ଅନେକ ଉନ୍ନତ ପଦ୍ଧତି ଅଛି, ତଥାପି ପୁରୁଣା ପଦ୍ଧତିକୁ ଅନୁସରଣ କରାଯାଏ। ଅନେକ ଛିଣ୍ଡା ଜୋତା କିମ୍ବା ଚପଲ ଟାଙ୍ଗନ୍ତି। ସେହି ପୁରୁଣା ପଦ୍ଧତି ଆଜି ମଧ୍ୟ ଅନେକ ଲୋକ ଅନୁସରଣ କରୁଛନ୍ତି। ବୈଜ୍ଞାନିକ କାରଣ ବ୍ୟତୀତ ଟ୍ରକ୍, ବସ୍, ଲୋରି କିମ୍ବା ମାଲବାହୀ ଭ୍ୟାନ୍ ପଛରେ ଟଙ୍ଗା ଯାଇଥିବା ଜୋତା କିମ୍ବା ଚପଲ ଟାଙ୍ଗିବା ପଛରେ କିଛି ଅନ୍ଧବିଶ୍ୱାସ ରହିଛି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଛିଣ୍ଡା ଜୋତା ଟାଙ୍ଗିବା ଦ୍ୱାରା ଗାଡ଼ିର କୌଣସି କ୍ଷତି ହେବ ନାହିଁ ଏବଂ ଯାତ୍ରା ସମୟରେ ଦୁର୍ଘଟଣା କୌଣସି ସମ୍ଭାବନା ରହିବ ନାହିଁ କିମ୍ବା ଗାଡ଼ି ଉପରେ କାହାର ନଜର ଲାଗିବ ନାହିଁ। ସେଥିପାଇଁ ଗାଡ଼ିରେ ଛିଣ୍ଡା ଚପଲ ଏବଂ ଜୋତା ଟଙ୍ଗା ଯାଇଥାଏ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।